हेलो स्टूडेंट वेलकम टू एचिवर एकेडमी आज क्लास रे आम आलोचना करवा तुम अष्टम श्रेणी जो तुम कौन रही पिला मैंने आस उत्कल आम अलरेडी डिस्कसन कर सारी से आस उत्कल आम कौन आलोचना करवा तुम पाठ्य अंतर्गत जो अभ्यास कार्य अच्छी आम आलोचना करवा प्रथम देख प्रथम प्रश्न कही निम्नलिखित प्रश्न गुड़िक ठीक उत्तर पाखरे तारा चिन्ह देवा चलो प्रथम प्रश्न कौन अच्छी देख ए देश जातिर पूर्व कथा ଏହି ପାଦରେ ଥିବା ପୂର୍ବ କଥାଟିର କେଉଁ କଥା କୁହାଯାଉଛି? ଅତୀତର ଗୌରବ କଥା, ଐତିହାସିକ କଥା, ନା ତୁମର ସୃଜନଶୀଳ ଭାବ, ନା ବୈଜ୍ଞାନିକ ଚିନ୍ତାଧାରା? ଏହାର ଆନ୍ସର ହେଇଯିବ ତୁମର କଣରେ ପିଲାମାନେ? ଏହାର ଆନ୍ସର ହେଇଯିବ ଅତୀତର ଗୌରବ କଥା। ତା ପାଖରେ ତମେ ଷ୍ଟାର ଚିହ୍ନ ଦେବ। ନେକ୍ସଟ କଣ ଅଛି ଦେଖ, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହେଉଛି? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ ବା ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା? ଏହାର ଆନ୍ସର ହେଇଯିବ ପିଲାମାନେ ଦେଶରେ ଉତ୍ସର୍ଗୀକୃତ ଭାବନା ହେବ ତମର କରେକ୍ଟ ଆନ୍ସର। ତମେ ଷ୍ଟାର ଚିହ୍ନ ଦେବ। ନେକ୍ସଟ ଦେଖିବା ଚାଲ କଣ ରହିଛି ଦେଖ, ସେ ପୁଅ ମହିମା ହେବ କି କଳି? ଏହି ପାଦରେ ସେ ଶବ୍ଦ ଯେଉଁ ତମର ସେ ପୁଅ ଅଛି ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ ନା ବାଜି ରାଉତ? ଆମେ ଆଲୋଚନା କରିଥିଲା। ୟାର ଆନ୍ସର ହେଇଯିବ ତମର କଣ? ୟାର ଆନ୍ସର ହେଇଯିବ ଗୋପବନ୍ଧୁ। ତାପରେ ଦେଖ, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଏଇଟା ତମର କାହାକୁ କୁହାଯାଇଛି? ମୁକ୍ତି ପଥର ସୈନିକ। ଏହା ତମର ବାଜି ରାଉତକୁ କୁହାଯାଇଛି ରେ ପିଲାମାନେ। ଏହା କାହାକୁ କୁହାଯାଇଛି? ବାଜି ରାଉତକୁ। ନେକ୍ସଟ ଖ ଦେଖିବା କଣ, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି, ତୁମେ ଏହି ଉତ୍ତର ଗୁଡିକ କାହିଁକି ବାଛିଲ ତାହା ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏଇଟା କିଛି କରିବାର ଆବଶ୍ୟକତା ନାହିଁ, ହେଲା ତମେ ତମ ସାଙ୍ଗମାନଙ୍କ ସହିତ ଆଲୋଚନା କରିଦେବ। ତାପରେ ଦେଖ, ମିଳିମିଶି ଯୋଡ଼ିବା। ଚାଲ ଆମେ ମିଳିମିଶି ଯୋଡ଼ିବା କଣ ଅଛି ଦେଖ, କବିତାରେ ମନୋନୀତ କିଛି ଧାଡି ବା ପାଦ କ ସ୍ତମ୍ଭରେ ଅଛି, ଆଉ କିଛି ପଦ ଗୁଡିକ ତାର ଅର୍ଥ କ ସ୍ତମ୍ଭରେ ଅଛି, ତାକୁ ଆମେ ଯୋଡ଼ିବା। ଦେଖ କ ସ୍ତମ୍ଭରେ କଣ ଅଛି? ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଏ ଶବ୍ଦର ଅର୍ଥ କଣ? ଏ ଶବ୍ଦର ଅର୍ଥ ହଉଛି ପିଲାମାନେ ତମର 4 ନମ୍ବର ହେଲା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମର ବୀରର ରକତ ନଈ। ଏ ହେଇଯିବ ତମର 2 ନମ୍ବର, ସେଇ 2 ହେଇଯିବ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି? ଏଇଟା କଣ? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ମହିମା କାହାରି ସାଥିରେ କଳି ହେବ ନାହିଁ। ଏ ହେଇଯିବ ତମର 1 ନମ୍ବର। ଆଉ ଗୋଟେ ବୋଲିଗଲା, ଏ ହେଇଯିବ ତମର 3 ନମ୍ବର। ନେକ୍ସଟ ଦେଖିବା, ସମସ୍ତେ କଣ କର, ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ଅଲ୍ ବଟନରେ ପ୍ରେସ୍ କର। ପିଲାମାନେ ତମକୁ ଫ୍ରିଲି ସବୁ ଗୁଡାକ ପଢେଇବେ, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ, କବିତାରେ ପଦ ଗୁଡିକ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆଯାଇଛି, ସେଗୁଡିକ ଭଲ ଭାବରେ ପଢିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ସାଙ୍ଗମାନଙ୍କ ସହିତ ଆଲୋଚନା କରିବ ଏବଂ ତାକୁ ତମେ ଲେଖିବ। ପାଇକ ପୁଅର ଗାରିମା ଜାତିଲା ସ୍ୱାଧୀନତା ଜାଗେ ଦେଲା ଆହୁତି। ଯେଉଁ ଏଠାରେ କାହା କଥା ଲେଖା ହେଇଛି? ଏଠାରେ ଲେଖିବ, ଏଠାରେ ତମର ବକ୍ସି ଜଗବନ୍ଧୁଙ୍କର କଥା ଲେଖା ହେଇଛି। ଯେଉଁ ସେ କଣ କରିଥିଲା? ଯେଉଁ ଖୋର୍ଦ୍ଧା ବିଦ୍ରୋହ କରିଥିଲା ପିଲାମାନେ, ଏଠାରେ ଲେଖିବ କଣ? ଯେଉଁ ଖୋର୍ଦ୍ଧା ବିଦ୍ରୋହ କରିଥିଲା ଆଉ ସ୍ୱାଧୀନତା ଜାଗେ ଦେଲା ଆହୁତି। ଜାଗେ ଶବ୍ଦର ଅର୍ଥ କଣ ପିଲାମାନେ? ଆମେ ଆଲୋଚନା କରିଛେ ଏଗୁଡାକ। ଯଜ୍ଞରେ, ସ୍ୱାଧୀନତା ରୂପକ ଯଜ୍ଞରେ ସେହି ବକ୍ସି ଜଗବନ୍ଧୁ କଣ କରିଥିଲା? ଆହୁତି ଦେଇ ଦେଇଥିଲା। ସେ ଜାତି ଦାୟାଦ, ଦାୟାଦ ଶବ୍ଦର ଅର୍ଥ କଣ? ଉତ୍ତରାଧିକାରୀ, ଉତ୍ତରାଧିକାରୀ ବା ସନ୍ତାନ। ସେଇ ଜାତିର ଯିଏକି ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦେଇଥିଲା, ସେ ଜାତିର ଆମେ ସନ୍ତାନ। ଆମେ ତ ସର୍ବେ ଆମେ କଣ? ସେଇ ପାଇକ ପୁଅର ଯେଉଁ ବକ୍ସି ଜଗବନ୍ଧୁର ଯେଉଁ ସ୍ୱାଧୀନତା ରୂପରେ ଜାଗରେ ଯଜ୍ଞରେ ଯେଉଁ ଆହୁତି ଦେଇଥିଲା, ତାର ଆମେ ଉତ୍ତରାଧିକାରୀ ବୋଲି କୁହାଯାଇଛି। ତାପରେ ଦେଖ ନେକ୍ସଟ କଣ କହିଛି, ଶାନ୍ତି ମୈତ୍ରୀ ପ୍ରୀତି ପୁତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଏଗୁଡାକ ମୁଁ ଯେଉଁ ଖ ଏବଂ ଗ ଅଛି ପାଠ ମଧ୍ୟରେ ଆଲୋଚନା କରିଛି। ଯେଉଁମାନେ ଦେଖିନାହ ଯାଇକି ଦେଖିଦେବ, ମୁଁ ସୁନ୍ଦର ଭାବରେ ଆଲୋଚନା କରିଛି। ନେକ୍ସଟ ଆଗକୁ ଯିବା। ଦେଖ ଏଥିରେ କଣ କହିଛି, କବିତାକୁ ଭଲ ଭାବରେ ପଢି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡିକ ଉତ୍ତର ଲେଖ, ବୁଝି ବିଚାରି ଲେଖ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଏଥିରୁ ତମର ପରୀକ୍ଷାରେ ତମର କ ଖ ଗ ଘ ଙ ଯେଉଁ ଅଛି ସେଥିରୁ ତମର ପରୀକ୍ଷାରେ ନିଶ୍ଚିତ ଭାବେ ଦେଖିବାକୁ ପାଇବ। ପ୍ରଥମେ କ ଦେଖିବା, ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାରୀରେ କେଉଁ ଦେଶ
ଓ କେଉଁ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି ତାହା ଆମେ ଏବେ ଆଲୋଚନା କରିବା ପିଲାମାନେ। ଚାଲ ଆଲୋଚନା କରିବା। ଦେଖ ଏଥିରେ କଣ ଅଛି ଦେଖ ପିଲାମାନେ, ଏଥିରେ ସେ କହିଛି ଏ ଧାଡିରେ ଆମର ପ୍ରିୟ ଉତ୍କଳ, ଏଇଟା କ ନମ୍ବର ଆନ୍ସାର ହେଲା ପିଲାମାନେ ମନେ ରଖିଥ, ଏ ହଉଛି ତମର କ ନମ୍ବରର ଆନ୍ସାର। ଏ ଧାଡିରେ ଆମର ପ୍ରିୟ ଉତ୍କଳ ଏବଂ ବୀର ଓଡ଼ିଆ ଜାତିର ପୂର୍ବ କଥା ଅତୀତର ଗୌରବ ସମ୍ପର୍କରେ କୁହାଯାଇଛି ପିଲାମାନେ। କାରଣ ଅତୀତର ଓଡ଼ିଆ ମାନେ ଅତ୍ୟନ୍ତ ବୀର ଓ ସାହସୀ ଥିଲେ। ଏଗୁଡାକ ପୁରା ନୋଟ କରିବା, ଏଇଟା ଇମ୍ପୋର୍ଟାଣ୍ଟ ଗୁଡାକ, ଏଥିରୁ ହିଁ ତମର ପରୀକ୍ଷାରେ ଦେଖିବାକୁ ପାଇବ ତମେ ହେଲା, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ନିଜ ମାତୃଭୂମିର ସମ୍ମାନ ପାଇଁ ସେମାନେ ନିଜର ଜୀବନ ଦେବାକୁ ପଛାଉ ନଥିଲେ। ସେମାନଙ୍କର ସେହି ଅପୂର୍ବ ସାହସ ଓ ଦେଶପ୍ରେମ କାହାଣୀ ମନେ ପଡ଼ିଲେ ଆମ ମନରେ ଆପେ ଆପେ ଗର୍ବ ଆସିଯାଏ ଏବଂ ଶ୍ରଦ୍ଧାରେ ଆମେ ମୁଣ୍ଡ ନଇ ଯାଏ। ତାପରେ ଦେଖିବା ଆମେ ନେକ୍ସଟ କଣ ପ୍ରଶ୍ନ ଥିଲା। ତାପରେ ଆମେ ସେଇ ଖ ନମ୍ବର ପ୍ରଶ୍ନ ଦେଖିବା କଣ କହିଛି ଦେଖ। ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର, ତାହା ଆମେ ଏବେ ଆଲୋଚନା କରିବା। ଚାଲ ଆମେ ଆଲୋଚନା କରିବା। ଦେଖ ଏ ପ୍ରଶ୍ନର ଉତ୍ତର ହଉଛି ଏଇଟା, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ଦେଶ ମାତୃକାର ସେବା ତଥା ସ୍ୱାଧୀନତା ସଂଗ୍ରାମ ରୂପକ ଅମର ପଥରେ ପଥୁକ ଥିଲେ। ଇଂରେଜ ମାନଙ୍କ କବଳରୁ ନିଜ ଜନ୍ମଭୂମିକୁ ମୁକ୍ତ କରିବା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେମାନଙ୍କର ଏହି ନିଃସ୍ୱାର୍ଥପର ଦେଶପ୍ରେମ, ଅଦ୍ୟମ ସାହସ ଓ ବଳିଦାନ ପାଇଁ ସେମାନେ ଇତିହାସରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ନେକ୍ସଟ ପ୍ରଶ୍ନ କଣ ଅଛି ଦେଖିବା ଚଳ ପିଲାମାନେ ଆମେ। ଦେଖ ତମର ନେକ୍ସଟ ପ୍ରଶ୍ନ କଣ ଅଛି, ସେ ଜାତି ଦାୟାଦ ଆମେ ତ ସରବେ କେଉଁ ଜାତିର? ଏଗୁଡାକ ଦେଖିବା। ଉକ୍ତ ପଦରେ ତମେ କଣ ବୁଝିଲ ଲେଖ। ଚାଲ ଆମେ କଣ ବୁଝିଲା ଲେଖିବା ସେ ପିଲାମାନେ। ଦେଖ ଏଥିରେ କଣ ଲେଖିବ, ଦାୟାଦ ଶବ୍ଦର ଅର୍ଥ ହଉଛି ବଂଶଧର, ଉତ୍ତରାଧିକାରୀ ବା ତମେ କଣ ଲେଖିପାରିବ ସନ୍ତାନ। ଏହି ପଦରୁ ଆମେ ବୁଝିଲୁ ଯେ ଆମେମାନେ ହେଉଛି ସେହି ମହାନ ବୀର ଓଡ଼ିଆ ଜାତିର ବଂଶଧର, ଯେଉଁ ଜାତିର ପାଇକମାନେ ଦେଶ ପାଇଁ ହସି ହସି ନିଜ ଜୀବନ ଦେଇଥିଲେ। ଆମେ ହେଉଛୁ ସେହି ଗୌରବ ଜାତିର ପିଲା। ତେଣୁ ଆମେ ପୂର୍ବଜ କହିଲେ କଣ, ତୁମର ପୂର୍ବପୁରୁଷ ମାନଙ୍କ ଭଳି ଆମ ମନରେ ମଧ୍ୟ ସାହସ ଏବଂ ଦେଶପ୍ରେମ ନିହାତି ଆବଶ୍ୟକ। ତାପରେ ନେକ୍ସଟ ପ୍ରଶ୍ନ ଆଡକୁ ଯିବା ଚାଲ ପିଲାମାନେ ଆମେ। ଦେଖ ଘ ନମ୍ବର ପ୍ରଶ୍ନ ତମର କଣ କହିଛି, ଘ ନମ୍ବର କହୁଛି କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଏଇଟା ହଉଛି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ ପିଲାମାନେ। এটা ଗୋଟେ ବଢିଆ ପ୍ରଶ୍ନ, ଏକ୍ସାମରେ ତମର ନିଶ୍ଚିତ ଭାବେ ଏ ପ୍ରଶ୍ନ ତମେ ଦେଖିବାକୁ ପାଇବ ହେଲା, ଦେଖିବ ହେଲା। ତାପରେ ଦେଖ ଏ ଘ ନମ୍ବର ତ ଆଲୋଚନା କରିବା। ଚାଲ ଘ ନମ୍ବର ଆମେ ଆଲୋଚନା କରିବା କଣ ରହିଛି। ଦେଖ ଘ ନମ୍ବରରେ ଲେଖା ହେଇଛି, ଏଥିରେ ଦେଖ ଦେଶପ୍ରେମ ହେଉଛି ନିଜ ଜନ୍ମଭୂମି ପ୍ରତି ଥିବା ଅଗାଧ ଭଲ ପାଇବା ଏବଂ ସମ୍ମାନ। ଜଣେ ପ୍ରକୃତ ଦେଶପ୍ରେମୀ ନିଜର ସ୍ୱାର୍ଥ ଅପେକ୍ଷା ନିଜ ଦେଶର ଉନ୍ନତିକୁ ବଡ଼ ମନେ କରେ। ଦେଶର କଣ, ଦେଶର ସୁରକ୍ଷା ପାଇଁ ଦରକାର ପଡ଼ିଲେ ନିଜର ଜୀବନ ଦେବାକୁ ମଧ୍ୟ ପଛାଏ ନାହିଁ। ବକ୍ସି ଜଗବନ୍ଧୁ, ଛୋଟ ପିଲା ବାଜି ରାଉତ ଏବଂ ଦରିଦ୍ରର ବନ୍ଧୁ ଗୋପବନ୍ଧୁ ଦାସ ଭଳି ପୁରୁଷମାନେ ପ୍ରକୃତ ଦେଶପ୍ରେମୀ ଥିଲେ। ସେମାନଙ୍କ ଭଳି ସମାଜର ମଙ୍ଗଳ ପାଇଁ କାମ କରିବା ଓ ଦେଶକୁ ଆଗକୁ ବଢାଇବା ପାଇଁ ପ୍ରକୃତ ଦେଶପ୍ରେମ ଅଟେ ପିଲାମାନେ। ନେକ୍ସଟ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ତମର କଣ ଅଛି ଦେଖିବା ପିଲାମାନେ। ଚାଲ 1 ନମ୍ବର ପ୍ରଶ୍ନ ଦେଖ। ତମର 1 ନମ୍ବର ପ୍ରଶ୍ନରେ ଦେଇଛି, ଏ କବିତା ଏକ ଦେଶାତ୍ମକ ବୋଧକ କବିତା ଯାହା ଆମକୁ ଆମ ରାଜ୍ୟ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। এই କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖିବା ଚାଲ କଣ ରହିଛି ତମର। ଦେଖ ତମର ଅଛି ଏଠି ଦେଖ, ଏହି କବିତାଟି ପଢିବା ପରେ ମୋ ମନରେ ନିଜର ମାତୃଭୂମି ପ୍ରତି ଗଭୀର ଶ୍ରଦ୍ଧା ଓ ଗର୍ବ ଜାଗ୍ରତ ହେଉଛି। ଆମ ଦେଶର ମହାପୁରୁଷ ଏବଂ ସଂଗ୍ରାମୀ ମାନଙ୍କ ପରି ମୁଁ ମଧ୍ୟ ନିଜ ଦେଶ ଓ ରାଜ୍ୟକୁ ଭଲ ପାଇବି ବୋଲି ମତେ ବହୁତ ଉତ୍ସାହିତ କରୁଛି। ଏଗୁଡାକ ତମେ ଲେଖିବ। ନେକ୍ସଟ ପ୍ରଶ୍ନ ତମର ରହିଛି କଣ ଦେଖ, ଅନୁମାନ ଓ କଳ୍ପନା। ତୁମେ ମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। ପ୍ରଥମରେ କଣ ଅଛି ଦେଖ, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କଣ କରିବା ଉଚିତ। ଚାଲ ଦେଖିବା ବକ୍ସି ଜଗବନ୍ଧୁ ହେବା ପାଇଁ ଆମେ କଣ କରିବା। ତମର ପ୍ରଶ୍ନ ଦେଖ ଏଠି ଦେଇଛି, ବକ୍ସି ଜଗବନ୍ଧୁଙ୍କ ପରି ହେବାକୁ ହେଲେ ମତେ ସାହସୀ ସଭ୍ୟ ମାନେ ନିର୍ଭୀକ ହେବାକୁ ପଡିବ। ଅନ୍ୟାୟ ନ ସହି ତାର ପ୍ରତିବାଦ କରିବାକୁ ହେବ ଏବଂ ଦେଶ ଓ ଲୋକଙ୍କ ସୁରକ୍ଷା ପାଇଁ ସବୁବେଳେ ଆଗକୁ ଆସିବାକୁ ପଡିବ। ନେକ୍ସଟ ପ୍ରଶ୍ନ କଣ ଅଛି ଦେଖ, 6 ନମ୍ବର ପ୍ରଶ୍ନ, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କଣ କରିପାରିବ। କଣ କରିପାରିବରେ ପିଲାମାନେ ଦେଖ ମୁଁ ଲେଖି ଦେଇଛି ଏଠିରେ ଦେଖ,
ଜଣେ ପାଇକ ପୁଅ ଭାବରେ ମୁଁ ଭବିଷ୍ୟତରେ ଭାରତୀୟ ସେନାରେ ଯୋଗ ଦେଇପାରିବି। ଯଦି ତାହା ନ ହୁଏ ତେବେ ଜଣେ ଆଦର୍ଶ ନାଗରିକ ହୋଇ ସମାଜକୁ ଖରାପ କାମ ଦୂର କରିବା ଓ ଦେଶର ବିକାଶରେ ସାହାଯ୍ୟ କରି ଦେଶ ସେବା କରିବି। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ, ଗ ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିଙ୍କୁ ଅମର କରିଥାଏ? ତାହା ଦେଖିବା ଚାଲ। କେଉଁ ବ୍ୟକ୍ତି? ଦେଖ ଏଠାରେ କ'ଣ, ନିଃସ୍ୱାର୍ଥପର ଭାବରେ କେବଳ ଦେଶ ଓ ସମାଜର ମଙ୍ଗଳ ପାଇଁ କରାଯାଇଥିବା ଭଲ କାମ ଏବଂ ତ୍ୟାଗ ଜଣେ ବ୍ୟକ୍ତିଙ୍କୁ ସବୁଦିନ ପାଇଁ ଅମର କରିଥାଏ। ନେକ୍ସଟ ପ୍ରଶ୍ନ, ଘ ନମ୍ବର ଏବଂ ୱ ନମ୍ବର ଦୁଇଟା ଆମେ ଏକା ସାଙ୍ଗରେ ଆଲୋଚନା କରିଦେବା। ଯଦି ତୁମେ ତୋଷାଳୀ ପ୍ରାନ୍ତରେ ଥାନ୍ତ, ତୋଷାଳୀ ପ୍ରାନ୍ତ କହିଲେ କ'ଣ ରେ ପିଲାମାନେ? କଳିଙ୍ଗର ପୂର୍ବତନ ରାଜଧାନୀ ହେଉଛି ତୋଷାଳୀ। ତୋଷାଳୀର ପଡ଼ିଆରେ ଯଦି ଥାନ୍ତ ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଏଇଟା ଘ ନମ୍ବର। ଏବଂ ମ ନମ୍ବର କ'ଣ, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ତାହା ଆମେ ଆଲୋଚନା କରିବା। ଦେଖ ଏଠାରେ କହିଛି ସେହି ରକ୍ତ, ଇଏ ତମର ଘ ନମ୍ବର ହେଲା, ଇଏ ତମର ଘ ନମ୍ବର। ସେହି ରକ୍ତ ନଦୀକୁ ଦେଖିବା ମୋ ମନରେ ଯୁଦ୍ଧର ଭୟାବହତା ପ୍ରତି ଗଭୀର ଦୁଃଖ ଆସିଥାନ୍ତା। ତା ସହିତ ମାତୃଭୂମି ପାଇଁ ବଳିଦାନ ଦେଇଥିବା ଲକ୍ଷ ଲକ୍ଷ ବୀରମାନଙ୍କ ପ୍ରତି ଅପାର ଶ୍ରଦ୍ଧା ଓ ସମ୍ମାନ ଜାଗ୍ରତ ହୋଇଥାନ୍ତା। ତାପରେ ୱ ନମ୍ବର ଦେଖିବା ଚାଲ। ୱ ନମ୍ବରରେ ତମର କ'ଣ ଅଛି ଦେଖ, ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତି ତେବେ ଦେଶବାସୀଙ୍କ ମଧ୍ୟରେ ଏକତା ବଢ଼ାଇବା, ଅହିଂସା ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ଏବଂ ଗରିବ ଅସହାୟ ଲୋକଙ୍କ ସେବା କରିବା ଅଧିକ ଗୁରୁତ୍ୱ ଦେଇଥାନ୍ତି। ନେକ୍ସଟ କ'ଣ ରହିଛି ଦେଖ ତମର, କବିତା ରଚନା। ଦେଖ ଜାତି ପାଇଁ ଦିନେ ବାଳୁତ ଧର୍ମା ଝାସି ଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ଏଠାରେ ଦେଖ କ'ଣ କହିଛି ଦେଖ, ଏହି ପଦ୍ୟାଂଶରେ ଶେଷ ଶବ୍ଦକୁ ଧ୍ୟାନ କର। ଦେଖ ସାଗର ଜଳେ ଧରଣୀ ତଳେ, ଜଳେ ଓ ତଳେ ପଦର ବ୍ୟବହାର କରାଯାଇଛି। ଏହି ଦୁଇ ପଦର ଶେଷ ଧ୍ୱନି ଏକା ଭଳି। ଏହି ବିଶେଷତାକୁ ଓଡ଼ିଆରେ ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ପୂର୍ଣ୍ଣ ମିତ୍ରାକ୍ଷର କ'ଣ, ଏଠାରେ ଜଳେ, ଏଠାରେ ତଳେ। ଦେଖ ଳେ ଅଛି, ଏଇଟା ହେଉଛି କ'ଣ, ଏହାକୁ ଆମେ ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ଏବେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ସାଙ୍ଗମାନଙ୍କ ସହ ଆଲୋଚନା କର। ଏ ତମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ନେକ୍ସଟ ଦେଖିବା ଚାଲ, ତୁମର କବିତା। ଆସ ଉତ୍କଳୀୟ କବିତାକୁ ତୁମେମାନେ ପଢ଼ିଲ। ନିମ୍ନରେ ଏହାର କିଛି ଅଂଶ ଦିଆଯାଇଛି, ତୁମେ ଚିନ୍ତା କରି ଆଧାରରେ କବିତାଟି ଲେଖ। ଏଇଟା ତମେ ଅନୁମାନ କରିକି ଲେଖିବ ହେଲା, ଏଇଟା ଅନୁମାନ କରି ଲେଖିବ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଭାଷା ବିଚାର। ଭାଷା ବିଚାର ଦେଖିବା, ଶବ୍ଦର ଅର୍ଥ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ ପରୀକ୍ଷାରେ ତମେ ଦେଖିବାକୁ ପାଇବ ଏମିତି ପ୍ରଶ୍ନ। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତୋଲା ଯାଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥବୋଧକ କହିଲେ ପ୍ରତିଶବ୍ଦ ହେଲା, ପ୍ରତିଶବ୍ଦ ଗୁଡ଼ିକ ଲେଖିବା। ଚାଲ ଆମେ ଲେଖିବା। ତଳେ କ'ଣ ଦେଇଛି ତମର, ତଳେ ଦେଇଛି କ'ଣ, ଧରଣୀ ତମର ଦେଇଛି। ଆମେ କ'ଣ କରିବା, ଧରଣୀର ଯେତିକି ପ୍ରତିଶବ୍ଦ ଅଛି ତାହା ଆମେ ଆଲୋଚନା କରିବା। କ'ଣ କ'ଣ ରହିଛି ଧରଣୀର? ପ୍ରଥମେ ଲେଖିବ କ'ଣ, ମେଦିନୀ। ମେଦିନୀ ହେଉଛି ତାର ପ୍ରତିଶବ୍ଦ। ତାପରେ ତାର ପ୍ରତିଶବ୍ଦ କ'ଣ, ଧରିତ୍ରୀ, ମାଟି, ଧରା, ଏଗୁଡ଼ାକ ସବୁ ଅଟେ। ମାଟି, ଧରା, ପୃଥିବୀ ବି ଅଟେ, ତାର ପୃଥିବୀ ପିଲାମାନେ ଏସବୁ ଅଟେ। ଏତିକି ତ ଅଛି ପିଲାମାନେ, ଆଉ ଯେତିକି ବି ଅଛି, ଯେଉଁ ଚାରୋଟି ଅଛି, ଧରିତ୍ରୀ ଦେଖିଲା ଆମେ, ମାଟି ଦେଖିଲା, ଧରା ଦେଖିଲା, ଏଇଟା ହେଉଛି ଧରା ହେଲା, ପୃଥିବୀ ଦେଖିଲା, ମେଦିନୀ ଦେଖିଲା, ଆଉ ଯାହା ବି ବୋଲିଗଲା 1 2 3 4 5ଟି, ଆଉ ଚାରିଟି ଯାହା ଅଛି ତମେ ଯଦି ଅଧିକ ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ ପିଲାମାନେ। ନେକ୍ସଟ ଚାଲ ଦେଖିବା ଆମେ। ନେକ୍ସଟ କ'ଣ ରହିଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଗଦ୍ୟ ରୂପ ଲେଖ। ଯେମିତି ପୂର୍ବ, ପୂର୍ବ, ସେମିତି ଗରବେ, ଗର୍ବେ ହେଲା, ସରବେ, ସର୍ବେ, ରକତ, ରକ୍ତ, ଆଦର୍ଶ, ଆଦର୍ଶ, ତରପଣ, ତର୍ପଣ ହେଲା, ତରପଣ, ତର୍ପଣ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ, କାଳ ସମୟ ବିଚାର। ଦେଖ ପାଇକ ପୁଅର ଗାରିମା ଥିଲା, ଥିଲା ବୋଲେ କ'ଣ, ଏଇଟା ତୁମର କ'ଣ ଲେଖିଛି, ସେ ତୁମର ପୂର୍ବର କଥା ଲେଖିଛି ହେଲା, ଅତୀତର କଥା। ଆମେ ତାର ବର୍ତ୍ତମାନ ଏବଂ ଭବିଷ୍ୟତ ଲେଖିବା। ପ୍ରଥମେ ବର୍ତ୍ତମାନ ଲେଖିଦେବା। ଏଇଟା ତମର ବର୍ତ୍ତମାନ ହେଲେ କ'ଣ ହେଇଥାନ୍ତା, ବର୍ତ୍ତମାନ ହେଲେ ତୁମର ହେଇଥାନ୍ତା, ବର୍ତ୍ତମାନ କାଳରେ ତମର କ'ଣ ହେଇଥାନ୍ତା, ପାଇକ ପୁଅର ଗାରିମା ଅଛି ହେଲା। ଲେଖିବ କ'ଣ, ପାଇକ ପୁଅର
ଗାରିମା ଅଛି। ଆଉ କଣ ଦେଖ ଭବିଷ୍ୟତରେ କଣ ହେବ? ଭବିଷ୍ୟତରେ କଣ ହେବ? ପାଇକ ପୁଅର ଗାରିମା ରହିବ। ପାଇକ ପୁଅର ଗାରିମା ଲେଖିବ ଏତିକି, ତାପରେ କଣ ଲେଖିବ? ରହିବ। ହେଲା। ନେକ୍ସଟ ଦେଖିବା, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା। କଣ ହେବ? ତୋଷାଳୀ ପ୍ରାନ୍ତରେ କଣ ଦିନେ ବହୁଛି। ହେଲା। ଖାଲି ଏତିକି ଲେଖିବ, ତୋଷାଳୀ ପ୍ରାନ୍ତରେ ବହୁଛି। ବର୍ତ୍ତମାନ, ବର୍ତ୍ତମାନରେ କଣ ଲେଖିବ? ତୋଷାଳୀ ପ୍ରାନ୍ତରେ ବହୁଛି ଖାଲି ଲେଖିବ। ହେଲା। ତାପରେ ଭବିଷ୍ୟତରେ କଣ ଲେଖିବ? ଭବିଷ୍ୟତରେ ଲେଖିବ ତୋଷାଳୀ ପ୍ରାନ୍ତରେ ବହିବ। ହେଲା, ବହିବ। ବୁଝିପାରିଲ? ତମେ ଆମେ ଦୁଇଟି ଲେଖିଲା, ଅତୀତ କାଳ ଲେଖିଲା, ଏଇଟା ବର୍ତ୍ତମାନ କାଳ ଲେଖିଲା, ଭବିଷ୍ୟତ କାଳ ଆମେ ଲେଖିଲା। ଏଠି ବର୍ତ୍ତମାନ କାଳ ଲେଖିଲା, ଭବିଷ୍ୟତ କାଳ ଲେଖିଲା। ନେକ୍ସଟ ପ୍ରଶ୍ନ କଣ ଅଛି ଦେଖ, ସମାନ ଅର୍ଥ ବୁଝାଉଥିବା ଶବ୍ଦ। ସମାନ ଅର୍ଥ ବୁଝାଉଥିବା ଶବ୍ଦ ଦେଖିବା ଚାଲ। ଏଠି ତମର ଦେଉଛି ଯେ, ହଉ ଦେଖ, ଏ ଗୋଟେ ଚିତ୍ରଟି ଦେଇଛି। ହେଲା, ତୋଷାଳୀ ପ୍ରାନ୍ତରେ କେମିତି ବହିଥିଲା ତମର। ହେଲା, ଏଇଟା ତମର ଦେଖେଇଛି। ତାପରେ ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ ଦେଖିବା। ପୁଅ, ପୁଅ କହିଲେ କଣ? ପୁତ୍ର ଲେଖିବ। ଏଠାରେ ପୁତ୍ର। ପୁଅ ଶବ୍ଦର ଅର୍ଥ ଆଉ କଣ ପିଲାମାନେ? ପୁଅ ଶବ୍ଦର ଅର୍ଥ ହଉଛି ସୁତ ବି ପୁଅ। ନଈ କହିଲେ କଣ? ନଈ କହିଲେ ତମର କଣ ରେ ପିଲାମାନେ? ନଈ କହିଲେ ତମର ହେଉଛି ତଟିନୀ। ଦେଇଛି ତଟିନୀ, ଦେଇଛି ତଟିନୀ, ଏଠାରେ ତଟିନୀ ଲେଖିବ। ଆଉ ଗୋଟେ କଣ ଦେଖ, ସ୍ରୋତସ୍ୱିନୀ, ଏ ବି ନଦୀର ପ୍ରତିଶବ୍ଦ। ସ୍ରୋତସ୍ୱିନୀ। ସାଗର କହିଲେ ସିନ୍ଧୁ, ସିନ୍ଧୁ ଦେଇଛି। ଆଉ ଗୋଟେ କଣ ଦେଇଛି? ପାରାବାର। ହେଲା, ପାରାବାର। ସୈନିକ କହିଲେ ସିପାହୀ ଏବଂ ଯବାନ ଲେଖିବ ଏଠିରେ। ସିପାହୀ ଆଉ କଣ? ଯବାନ। ନେକ୍ସଟ ଚାଲ ଆଲୋଚନା କରିବା କବିତାର ଶୀର୍ଷକ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଏହି କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିମାନେ କବିତାର ଏକ ଧାଡିକୁ କବିତାର ଶୀର୍ଷକ ଭାବେ ବ୍ୟବହାର କରିଥାନ୍ତି। এইଭଳି ଯଦି ତମେ କବିତାର ଅନ୍ୟ ଗୋଟିଏ ଧାଡି ଶୀର୍ଷକ ଭାବେ ବାଛିବ, ତେବେ କାହିଁକି ବାଛିଲ ତମେ ଲେଖିବାଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖିବା ଚାଲ ଦେଖ, ତୁମ କଥା। କିଛି ଚିତ୍ର ତଳେ ଦିଆଯାଇଛି, ଯେଉଁ ଚିତ୍ର ଗୁଡିକ ତୁମେ ମାନେ ଦେଶ ପ୍ରେମ ଆଧାରିତ ବୋଲି ଭାବୁଛ ତାହା ଠିକ କର। କେବଳ ଦେଶ ପ୍ରେମ ଆଧାରିତ ବୋଲି ଭାବୁଛ ତାହା ଠିକ ଚିହ୍ନ ଦେବା। ଗଛରେ ପାଣି ଦେବା ଦେଶ ପ୍ରେମ ପାଇଁ ଆଧାରିତ ଅଟେ, ଦେଶ ପାଇଁ ଅଟେ, ତମେ ଠିକ ଚିହ୍ନ ଦେବ। ଏଇଟା କଣ? ମହିଳା ଗୁଡାକ ଅଛି, ଏଇ ମହିଳା ଗୁଡାକ କଣ କରୁଛି? ସେ ଫୋପାଡୁଛି, ଏଇଟା ତ ନୁହେଁ। ଏ ଖେଳୁଛି, ଦେଶ ପାଇଁ ଖେଳୁଛି, ଏ ହେଇଯିବ। ଦେଖ, ଘରରେ ନିଆଁ ଜଳୁଛି, ସେ ନିଆଁକୁ ପାଣିରେ ଲିଭେଉଛନ୍ତି, ଇଏ ବି ହେଇଯିବ। ଗୋଟେ ଯବାନଙ୍କୁ ଜଣେ କଣ କରୁଛି? ଫୁଳ ତୋଳା ଦଉଛି, ଇଏ ବି ହେଇଯିବ। ପରିବେଶ ସଫା କରୁଛନ୍ତି, ଇଏ ବି ହେଇଯିବ ତମର ଦେଶ ପ୍ରେମ ପାଇଁ। କୃଷକ ବି ହେଇଯିବ ଦେଶ ପ୍ରେମ ପାଇଁ। ଆଉ କଣ ଅଛି ଦେଖ, ଗୋଟେ ବୃଦ୍ଧା ମହିଳାଙ୍କୁ ଜଣେ ଝିଅଟିଏ ପାର କରୁଛି, ଇଏ ବି ହେଇଯିବ ତମର। ଇଏ ବି ଦେଖ, ଜଣେ ବୃଦ୍ଧ ଲୋକଙ୍କ ଠାରୁ କାହାଣୀ ଶୁଣିଛି, ଇଏ ବି ହେଇଯିବ ତମର ଦେଶ ପ୍ରେମ କାହାଣୀ ଶୁଣୁଛି। ଏ ଚିତ୍ର ଆଙ୍କୁଛି, ଇଏ ହେବ ନାହିଁ। ଜାତୀୟ ପତାକାକୁ ସମ୍ମାନ ଦିଆଯାଉଛି, ଇଏ ବି ତମର ହେଇଯିବ। ଜମା ଉଠାଣ ବ୍ୟାଙ୍କ, ଜମା ଉଠାଣ ଜଣେ ଉଠଉଛି, ପୁରା ଧାଡି ଲମ୍ବିଛନ୍ତି, ଇଏ ବି ତମର ହେଇଯିବ। ଫୁଲ ଛିଡାନ୍ତୁ ନାହିଁ, କିନ୍ତୁ ଫୁଲ ଛିଡାନ୍ତୁ ନାହିଁ ଲେଖା ହେଇଛି, ଏ ଝିଅଟା କଣ କରୁଛି? ଫୁଲ ତୋଳା ଚୁଛି, ତମର ହେବ ନାହିଁ। ଇଏ ତମର କଣ? କାର୍ଯ୍ୟାଳୟରେ କେହି ନାହାନ୍ତି, ଦେଖ, ଏଇଟା ହେବ ନାହିଁ। ଏଇଟା ପାଣି ପାଇଁ ଦେଖ, ପାଣିର ୱେଷ୍ଟେଜ ହଉଛି, ତମର ପାଣିର ଅପବ୍ୟବହାର ହଉଛି, ଇଏ ବି ହେବ ନାହିଁ ପିଲାମାନେ। ନେକ୍ସଟ କଣ ରହିଛି ଦେଖ, ପାଇକ ପୁଅର ଗାରିମା ଜାତିଲା ଶହୀଦ ଜାଗେ ଦେଲା ଆହୁତି। ସୈନିକ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ କଣ ବ୍ୟବହାର କରନ୍ତି? କବି ମାନେ କଣ ବ୍ୟବହାର କରନ୍ତି? ଯେମିତି ସୈନିକ ମାନେ ବନ୍ଧୁକ, ତୋପ, ଖଣ୍ଡା ବ୍ୟବହାର କରନ୍ତି। କବି ମାନେ କଣ ବ୍ୟବହାର କରନ୍ତି? କଳମ ବ୍ୟବହାର କରନ୍ତି। କଣ ବ୍ୟବହାର କରନ୍ତି? କଳମ ଓ କାଗଜ। କଳମ ଓ କାଗଜ। କୃଷକ କଣ ବ୍ୟବହାର କରେ? କୃଷକ ତମର କଣ ବ୍ୟବହାର କରେ? ଲଙ୍ଗଳ ବ୍ୟବହାର କରେ, କୋଡି ବ୍ୟବହାର କରେ। ହେଲା। ଛାତ୍ର କଣ ବ୍ୟବହାର କରେ? ବହି, କଳମ ବ୍ୟବହାର କରେ, ଖାତା ବ୍ୟବହାର କରେ, ବହି ବ୍ୟବହାର କରେ। ବୈଜ୍ଞାନିକ କଣ ବ୍ୟବହାର କରନ୍ତି? ବୈଜ୍ଞାନିକ ମାନେ
ବୈଜ୍ଞାନିକ ମାନେ ଗବେଷଣାଗାରର ଯନ୍ତ୍ରପାତି ଯନ୍ତ୍ରପାତି ଲେଖିବ ଏଠି ଯନ୍ତ୍ରପାତି ତମର ବୈଜ୍ଞାନିକ ସାମଗ୍ରୀ ଗୁଡାକ। ନେକ୍ସଟ ଡାକ୍ତର କଣ ବ୍ୟବହାର କରିବ? ଡାକ୍ତର ଔଷଧ ବ୍ୟବହାର କରିବ। ତାପରେ କଣ ବ୍ୟବହାର କରିବ? ଟେଥୋସ୍କୋପ ବ୍ୟବହାର କରିବ। ଟେଥୋସ୍କୋପ ଥର୍ମୋମିଟର ବ୍ୟବହାର କରିବ। ଥର୍ମୋମିଟର ବ୍ୟବହାର କରିବ ହେଲା। ଏମିତି ଆଉ ସବୁ ଡକ୍ଟର ବ୍ୟବହାର କରିପାରିବ, ତମେ ଜାଣିଛ। ନେକ୍ସଟ କଣ ଅଛି ଦେଖ, ତୁମର ଭାଷା ଗୀତ। ଏତିକି ଥିଲା ତମର ଅଭ୍ୟାସ କାର୍ଯ୍ୟ, ଆଉ ତଳକୁ ନାହିଁ। ତାପରେ ଆମେ ନେକ୍ସଟ ପାଠ ଆମେ ଆଲୋଚନା କରିବା ତମର ଯାହା ରହିଛି ପିଲାମାନେ ବିହଙ୍ଗ ବିପ୍ଳବ। ସେଥିପାଇଁ ସମସ୍ତ ସାଙ୍ଗ ମାନଙ୍କୁ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ବେଲ ବଟନରେ ଅଲ ପ୍ରେସ୍ କର ଏବଂ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କରିବ ପିଲାମାନେ। ଠିକ ଅଛି, ଧନ୍ୟବାଦ ପିଲାମାନେ।